ଆଜ୍ଞା କଥାରେ ଥିଲା ଦାମ ତୁଣ୍ଡ ଦାମ ବାଣ ଆଉ ଦାମ ବଚନ ଥିଲା କାହିଁକି କହୁଛି ଜାଣନ୍ତି? କାରଣ ଦାମ ବାବୁ ବିଜେପି ଦଳରୁ ଇସ୍ତଫା ଦେଇସାରିଛନ୍ତି, ଆଉ ବିଜେଡିକୁ ତ ରିଟର୍ଣ୍ଣ କରିବାର ଚାନ୍ସ ନାହିଁ। ତେଣୁ ରାଜନୀତିରୁ ସନ୍ନ୍ୟାସ ନେବାଟା ପ୍ରାୟ ଫାଇନାଲ, ଆଉ ଏଇସବୁ ଟାଇଟଲ ମିଡ଼ିଆରେ ମିଳିବାଟା ସ୍ୱପ୍ନ ହେଇଯିବ। ଆଜ୍ଞା ତାଙ୍କ ମିଡ଼ିଆ ଫ୍ରେଣ୍ଡଲି ତୁଣ୍ଡ ବନ୍ଦ ରହିବ ନା ଖୋଲିବ, ଏ କଥା ଜାଣିବା ପାଇଁ ଆମର ଭାଇ ସବୁ ରାଜନୀତିର ଜଣେ ରିପ୍ରେଜେଣ୍ଟେଟିଭ ବ୍ୟସ୍ତ ହେଇକି ତାଙ୍କୁ ଭେଟିବା ପାଇଁ ଗଲେ। ଏବେ ଦେଖିବା ସେ ଇଣ୍ଟରଭ୍ୟୁର ଅନକଟ୍ କଥାବାର୍ତ୍ତା। ନମସ୍କାର ଦର୍ଶକ ବନ୍ଧୁ, ୱେଲକମ୍ ଟୁ ଆୱାର ହାର୍ଟ ଟଚିଂ ଶୋ ଦିଲ୍ ଖୋଲା କଥା। ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଧୋତିଆ ମୁଡ଼ ମଣି, ମିଡ଼ିଆ ଡାର୍ଲିଂ, କୁଆଳିଆ ତୁଣ୍ଡ, ବିଚକ୍ଷଣ ମୁଣ୍ଡ। ସେତିକି ଥାଉ ସେତିକି ଥାଉ, ସେପଟେ ଦର୍ଶକ ଢୁଳେଇ ପଡ଼ିବେ। ସେ ଆଉ କେହି ନୁହନ୍ତି, ଆମ ଅତି ପ୍ରିୟ ଡାକ୍ତର ଦାମୋଦର ରାଉତ ସାର୍, ଆପଣଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ। ବାହାରେ ଚାରି ଚାରିଟା ଚ୍ୟାନେଲ ମୋ ଇଣ୍ଟରଭ୍ୟୁ ନେବା ପାଇଁ ଲାଇନ ଲଗାଇଛନ୍ତି, ସେଥିପାଇଁ ଯାହା ପଚାରିବା କଥା ଫଟାଫଟ ପଚାର। ସାର୍, ଏବେ ଗୋଟେ ଚାରିଆଡ଼େ ଚର୍ଚ୍ଚା ଚାଲିଛି ଯେ ଆପଣ ରାଜନୀତିରୁ ସନ୍ନ୍ୟାସ ନେଇଗଲେ, ଏଇଟା କେତେ ଦୂର ସତ? ସନ୍ନ୍ୟାସୀ ମାନେ ତୁମେ କ'ଣ ବୁଝ? ଦାଢ଼ି ରଖିବା, ଜଟା ରଖିବା, ଗେରୁଆ ବସ୍ତ୍ର ପିନ୍ଧିବା, ଏଇଆ ତ? ନାଇଁ, ସାଧାରଣତଃ ଲୋକ ତ ସେଇଆ ବୁଝନ୍ତି, ହେଲେ ଆପଣଙ୍କ ଭାଷା କ'ଣ କହେ? ସେ ଜାଗା ଖାଲି ନାହିଁ, କାହିଁ କେବେଠୁ ପାଠଶାଣୀ ବାବୁ ତାକୁ ମାଡ଼ି ବସିଛନ୍ତି। ତାମାନେ ଆପଣ ରାଜନୀତିରୁ ସନ୍ନ୍ୟାସ ନେବାର ନାହିଁ କି ଗେରୁଆ ବସ୍ତ୍ର ପିନ୍ଧିବାର ନାହିଁ, ଏଇଆ ତ? ଯଦି ଗେରୁଆ ବସ୍ତ୍ର ମୋର ପିନ୍ଧିବାର ଥାଆନ୍ତା ତାହେଲେ ମୁଁ ବିଜେପି ଛାଡ଼ିଥାନ୍ତି କାହିଁକି? ମୁଁ ହେଉଛି ବିଜୁ ଚେଲା ଦାମୋଦର ରାଉତ। ମୁଁ ବଞ୍ଚିଥିଲା ଯାଏ, ମୋ ଗୋଡ଼ ହାତ ଚାଲିଥିଲା ଯାଏ ମୁଁ ରାଜନୀତି କରୁଥିଲି। ସାର୍, ଆପଣ ଯଦି ଚିନ୍ତା କରୁଛନ୍ତି ଗୋଡ଼ ହାତ ଚଳିବା ପର୍ଯ୍ୟନ୍ତ ରାଜନୀତି କରିବେ ବୋଲି, ତେବେ ଆପଣ ବିଜେପି ଛାଡ଼ୁଥିଲେ କାହିଁକି? ଦାମ ମାନେ କ'ଣ କ'ଣ ବୁଝ? ଦାମ ମାନେ କହୁନାହାନ୍ତି ଆପଣ? ଦାମ ମାନେ କୁହାଳିଆ ତୁଣ୍ଡ। ବିଜେପି ବାଲା ଯେମିତି ମୋ ବେକରେ ଫୁଲମାଳ ପକେଇଲେ, ମୁଁ ଭାବିଲି 24 ଘଣ୍ଟା ମୋ ପାଖରେ ଗୋଟେ ମାଇକ୍ ଲଗେଇକି ରଖିବେ। ରଖିଲେନି ତାହେଲେ? ରଖିଲେ, ଇଲେକ୍ସନ୍ ଆଗରୁ ହେଲିକପ୍ଟର ଦେଇଥିଲେ, ମାଇକ୍ ଦେଇଥିଲେ, କ୍ୟାମେରା ଦେଇଥିଲେ। ଯେମିତି ଇଲେକ୍ସନ୍ ସରିଛି ଫେରେଇ ନେଇଗଲେ। ଫେରେଇ ନେଇଗଲେ ମାନେ? ଆରେ କୁଆଡ଼େ ନେଇଗଲେ ଯେ ମୁଁ ଖୋଜିଲେ ପିଇ ପାଉନି। ତୁମ୍ବରେ ତାଲା ପକେଇ ପକେଇ ପାଟିଟା ପୁରା ଆମ୍ବିଳିଆ ଗନ୍ଧେଇଲାଣି, ମାଉଥ୍ ଫ୍ରେଶନର୍ ୟୁଜ୍ କରୁଛି। ସାର୍, ଏସବୁ କେବେଠୁ ହେଲାଣି ସାର୍? ଇଲେକ୍ସନ୍ ପରଠୁ। ସାର୍, ସେତେବେଳେ ଆପଣ ଛାଡ଼ିଦେଲେନି, ଏତେ ଦିନ ପର୍ଯ୍ୟନ୍ତ ଆପଣ ୱେଟ୍ କଲେ କାହିଁକି? ସାର୍, କ'ଣ କିଛି ସ୍ପେଶାଲ ଆଟ୍ରାକ୍ସନ୍ ଥିଲା କି? ମୁଁ ଭାବିଲି ଆଗକୁ ବିଜେପୁର ଇଲେକ୍ସନ୍ ଅଛି, ମୋତେ କାଳେ ପ୍ରଚାର ଫ୍ରଚାର କରିବାକୁ ଡାକିବେ। ଆଚ୍ଛା ସାର୍, ଆପଣ ଯଦି ପ୍ରଚାରରେ ଡାକିଥାନ୍ତେ ଆପଣ କ'ଣ ଯାଇଥାନ୍ତେ? ଯାଇଥାନ୍ତି ଯାଇଥାନ୍ତି ମାନେ? ମୁଁ 6 ମାସ ହେଲା କୁଆଡ଼େ କିଛି କହିନି, ମୁଁ ପୁରା ଆକ୍ଟିଭ ହେଇକି ଅଛି, ପୁରା ପାୱାରଫୁଲ ହେଇକି ଅଛି, ମାଇକ୍ ଧରିଥିଲେ ପୁରା ଫଟେଇ ଦେଇଥାନ୍ତି, ଡାକିଲେନି ରେ। ସାର୍, ଆପଣ ବିଜେଡ଼ିରେ ଥିଲେ, ବିଜେପିକୁ ଆସିଲେ, ଏବେ ଆପଣ ବିଜେପି ଛାଡ଼ିଲେ, ଏବେ ସାର୍ ଆପଣ କେଉଁ ଦଳକୁ ଯିବେ? ବିଜେଡ଼ି ବାଲା ତ ତଡ଼ିଦେଲେ, ଆଉ ଜବରଦସ୍ତି କ'ଣ ଯାଇ ତାଙ୍କ ଘର ଭିତରେ ପଶିବି? ଆଉ ଜଷ୍ଟ ଏବେ ବିଜେପି ଛାଡ଼ିଛି, ଆଉ କେଉଁ ଦଳ ଅଛି ଯେ କୁଆଡ଼େ ଯିବି? ସାର୍, ଆପଣ କଂଗ୍ରେସ ଦଳକୁ ଯାଉନାହାନ୍ତି, ଟିକେ ବୁଲି ଆସିବେ, ମନ ଭଲ ଲାଗିବ। ଅବଶ୍ୟ ତୀର୍ଥ କଲା ଭଳିଆ ବୁଲି ଆସିଥିଲେ ହେଇଥାନ୍ତା, ସେଇଟା ବଳ ବୟସ ଥିଲାବେଳେ ଯାଇଥିଲେ ହେଇଥାନ୍ତା, କିନ୍ତୁ ଏବେ ତ ଲଢ଼ିବାର ଇଚ୍ଛା ନାହିଁ, ଟିକେଟ୍ ପାଇଁ ବି ଆଶା ନାହିଁ, ଯିବି କାହିଁକି? ସାର୍, ସତରେ କ'ଣ ଆପଣଙ୍କର ଲଢ଼ିବାର ଇଚ୍ଛା ନାହିଁ? ତମେ ବୁଝୁନ ବାବୁ, 2024ରେ ଯଦି କିଏ ମୋତେ ଟିକେଟ୍ ଦିଏ ମୁଁ କ'ଣ ମନା କରିଦେବି? ଆଉ ଯେଉଁଭଳିଆ ମୋର ବଳ ବୟସ ହେଲାଣି, ନା ମୋତେ କିଏ ଆଉ ଟିକେଟ୍ ଦେବ, ନା ମୁଁ ଆଉ ଲଢ଼ିବି, ମୁଁ ଆଉ ଆଶା କରୁନି। ସେଇଥିପାଇଁ ବୋଧେ ଆପଣ ଆଗରୁ ଦୋଷ ଛଡ଼େଇକି ବସିଛନ୍ତି ଆଉ? ନହେଲେ ଲୋକ କହିବେନି ଦାମ ବାବୁ ଟିକେଟ୍ ମାଗିଲେ ତାଙ୍କୁ ଦେଲେନି, ଇଜ୍ଜତ କା ସୱାଲ ବାବୁ। ଆଚ୍ଛା ସାର୍, ଗୋଟେ କଥା, ଯଦି 2024 ବେଳକୁ ଆପଣଙ୍କର ବଳ ଥିବ, ପୁରା ଠିକ୍ଠାକ୍ ଥିବେ, ତ ଯଦି କୌଣସି ଦଳ ଆପଣଙ୍କୁ ଟିକେଟ୍ ଦିଏ, ତ ସତ କହିଲେ ଆପଣ ଲଢ଼ିବେନି? ସତ କହିବି। ଏ ବାବୁ ଟିକେ କ୍ୟାମେରା ବନ୍ଦ କଲ,
କେହି ଦେବେନି। କାଇଁ କି ଦେଲା ଭଳିଆ ବି ଆଶା ଲାଗୁନି। ଆପଣଙ୍କୁ ଆଉ କେହି ଡାକିବେନି ବୋଲି ଆପଣ କେମିତି ଜାଣିଲେ? ଆରେ ବାବୁ, ଯେଉଁଦିନ ମୁଁ ପାର୍ଟିରୁ ତଡ଼ା ଖାଇଲି ବିଜେଡି ପାର୍ଟିରୁ, ତାପରେ ଦେଖିବ କି ଅଫର ମୋ ଉପରେ, ଖାଲି ଅଫର ଉପରେ ଅଫର। କିଏ କହୁଛି ଅଜା ଆମ ପାର୍ଟିକି ଆସିବ କି, କିଏ କହୁଛି ଭାଇ ଆମ ପାର୍ଟିକି ଆସିବ କି, କିଏ କହୁଛି ଭାଇ ସିଏମ୍ ହବ କି, କି ଡିମାଣ୍ଡ ମୋର। ଆଚ୍ଛା ସାର୍, ଏବେ ଏବେ ଆପଣଙ୍କର ଡିମାଣ୍ଡ ନାହିଁ ବୋଲି ଆପଣ କେମିତି ଜାଣିଲେ? ମୁଁ ବିଜେପି ଛାଡ଼ିଲିଣି ସେଦିନୁ, ଭାବିଲି କିଏ ଗୋଟେ ଅଫର ଦେବ, ନାହିଁ। ଆଗରୁ ଫୋନ୍ ଉପରେ ଫୋନ୍ ଆସୁଥିଲା, ମୁଁ ଫୋନ୍ ପାଖକୁ ଯିବାକୁ ଡରୁଥିଲି, ହେଲେ ଏବେ ଫୋନ୍ ପାଖରେ ରାତି ଦିନ ଜଗିକି ବସୁଛି, ଭାବୁଛି କିଏ କାଳେ କାହିଁ ଡାକିବ, କାହିଁ ଗୋଟାଏ ବି ଫୋନ୍ ଆସୁନି। ଆଚ୍ଛା ସାର୍, ଯଦି ଆପଣ କୌଣସି ଦଳକୁ ନଯିବେ ଆପଣ ମିଡ଼ିଆ ଡାର୍ଲିଂ ହେବେ କେମିତି? ଏଇ ପ୍ରଶ୍ନ ବେଳେବେଳେ ମୁଁ ନିଜକୁ ପଚାରୁଛି, ହେଲେ ତା ଉତ୍ତର ପାଉନି। ସାର୍, ଆପଣ ମିଡ଼ିଆରେ ନ ଆସିଲେ ଫାଇଟ୍ ଦେବେ କେମିତି? ମୁଁ ତ ସେଇ କଥା ଭାବୁଛି, ମୋର ହଜମ ହେବ କେମିତି? ମୁଁ ସବୁଦିନ 10-15 ବାଇଟ୍ ଦେଇଦେଲେ ମୋର ବଦହଜମୀ ଦୋଷଟା କଟିଯାଏ। ଆପଣଙ୍କ ପାକସ୍ଥଳୀ ବି ସେଇଥିରେ ଅଭ୍ୟସ୍ତ ହେଇଯାଇଥିଲା। ଏବେ ମୁଁ ଭାବୁଛି ମୋ ବଦହଜମୀ ଦୋଷଟା କଟିବ କେମିତି, ମୁଁ ବାଇଟ୍ କେମିତି ଦେବି। ଆଚ୍ଛା ସାର୍, ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେଇପାରେ? ଦିଅ ଦିଅ ଦିଅ। ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ନାତି ନାତୁଣୀଙ୍କୁ ଡମି ମାଇକ୍ ଧରେଇ ଦିଅନ୍ତୁ, ଆପଣ ବାଇଟ୍ ଦେଇ ଚାଲିବେ, ସେଥିରେ କ'ଣ ହେବ ନା ଆପଣଙ୍କ ନାତି ନାତୁଣୀ ରାଜନୀତି ଶିଖିଯିବେ, ଆପଣଙ୍କର ବଦହଜମୀ ଦୋଷ ବି କଟିଯିବ। ଆଜି ପାଇଁ ଏତିକି ରହୁଛି, ନମସ୍କାର। ବ୍ରେକ୍ ପରେ ସ୍ୱାଗତ। ଆଜ୍ଞା, ଏବେ କି ସୋସିଆଲ ମିଡ଼ିଆ ହେଇଗଲାଣି ଆଜ୍ଞା, କିଛି ବି ପୋଷ୍ଟ କରିବା ପୂର୍ବରୁ 10 ଭାବିବାକୁ ପଡୁଛି। ଆଉ ଯଦି ଆପଣଙ୍କର ଭିଡ଼ିଓଟି ଭାଇରାଲ ହେଇଗଲା ତାହେଲେ ଆଜ୍ଞା ସରିଗଲା କଥା। ଆଗରୁ ପୋଲିସ ଅବକାରୀ ଚାଲାଣକାରୀ ଚୋର ଡକାୟତଙ୍କ ସହିତ ଫଟୋ ଉଠେଇ ନ୍ୟୁଜ୍ ପେପରରେ ଛାପୁଥିଲେ ନା ନାହିଁ? ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଯେଉଁମାନେ ହରିଣ ଚମଡ଼ା, ବାଘ ନଖ, ହାତୀ ଦାନ୍ତ ଚୋରି କରୁଥିଲେ ତାଙ୍କ ସହିତ ଫଟୋ ଉଠାଉଥିଲେ ନା ନାହିଁ? ଆଉ ଆଜ୍ଞା, ସେଲ୍ଫି ନେଇଗଲି ଯେ ବୋଲି ସସ୍ପେଣ୍ଡ। ଆଉ ଏପଟେ ବ୍ଲକ ଏଜୁକେସନ ଅଫିସର ପିଲାମାନଙ୍କ ସହିତ ଚିକେନ୍ ଖାଇଦେଲେ ଯେ ସସ୍ପେଣ୍ଡ। ଆଜ୍ଞା, ସେ ଯାହା ଖାଆନ୍ତୁ କିମ୍ବା ନ ଖାଆନ୍ତୁ, କ'ଣ ଖାଇଛନ୍ତି, ଚିକେନ୍ ନା କଲରା, ସେ କଥା ଇନଭେଷ୍ଟିଗେସନ କରୁଛନ୍ତି ଡିପାର୍ଟମେଣ୍ଟ। ଓ ବାବୁ, ତମେ ସରକାରୀ ଲୋକ କିଏ? କେମିତି ଜାଣିଲେ? କେମିତି ଜାଣିଲି? ଆଜ୍ଞା, ଇଏ ଡିପାର୍ଟମେଣ୍ଟ ହେଡ୍ ଅଫିସ ଆଗରେ ସାରୁ ଖାଇଲା ଭଳିଆ ଗୋଟେ ମୁହଁଟାକୁ କରିକି ବସ, ଦାଢ଼ି ଉଠିଗଲାଣି, ଦାଢ଼ି ପାଚିକି ଅବସ୍ଥା ନାହିଁ। ପୁଲିସ ଆଖି ନାହିଁ? ଆଉ ପୁଲିସ ଆଖି ଆକ୍ଚୁଆଲି କ'ଣ ଭାଇ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ପ୍ରୋବ୍ଲେମ୍? ଆଉ କ'ଣ ହେଇଛି? ପ୍ରୋବ୍ଲେମ୍ ନ ହେଇଥିଲେ ଏଠିକି କିଏ ଆସି ବସିବ କହିଲ? କ'ଣ ହେଇଛି କ'ଣ? ଟିକେ ଟିକେରେ ଟିକେ ନାମ ନେଇଗଲି, ସସ୍ପେଣ୍ଡ ହେଇଗଲି। ଆଉ ତୁମେ ସସ୍ପେଣ୍ଡ ହେଇଯାଇଛ? ଆଉ ଗ୍ଲାଡ୍ ଟୁ ମିଟ୍ ୟୁ। ମାନେ ତୁମେ ବି କ'ଣ ସସ୍ପେଣ୍ଡ ନା କ'ଣ? ନା, ମୁଁ ସସ୍ପେଣ୍ଡ ନୁହେଁ, ଗୋଟେ ସେଇ ଭଳିଆ। ଆଉ ସେଇ ଭଳିଆ ପୁଣି କ'ଣ? ଗୋଟେ ଜବରଦସ୍ତିଆ ଟ୍ରାନ୍ସଫର କରିଦେଇଛନ୍ତି। ଆଉ ତମର ତ ସାଙ୍ଘାତିକ କେସ୍ ତାହେଲେ। ଇଏ ସସ୍ପେଣ୍ଡ ହେଲା ପରେ ଯଦି ଉପର ଲେବୁଲରେ ଟିକେ ତେଲେଇ ତେଲେଇ ପାଇଲ 2-4 ପରେ ପୁଣି ଫେରିକିରି ସେଇ ଚେୟାରରେ ବସିବାର ହେଲେ ଚାନ୍ସ ଅଛି। ଆଉ ତୁମେ ତ ଯେଉଁ ଜବରଦସ୍ତିଆ ଟ୍ରାନ୍ସଫର ମାନେ ତମ ଚେର ଉପରେ ଦେଇଛନ୍ତି, ଆଉ ଫେରିପାରିବନି ତ? କୁହନା କୁହନା, ସେ କଥା ଭାରି ବାଧୁଛି ଆଉ। ଆଚ୍ଛା ଭାଇ, ତୁମେ କେଉଁ ପୋଷ୍ଟରେ ଅଛ? କେଉଁ ପୋଷ୍ଟରେ ଅଛି କ'ଣ? ସସ୍ପେଣ୍ଡ ତ ଥେଲି ଥେଲି କହୁଥିଲେ ତ, ସେଇଟା କ'ଣ? ବିଇଓ ବିଇଓ ମାନେ ବ୍ଲକ ଏଜୁକେସନ ଅଫିସର, ଶିକ୍ଷା ଅଧିକାରୀ। ଓହୋ, ତୁମେ ଶିକ୍ଷା ଅଧିକାରୀ, ମୁଁ ଥାନା ଅଧିକାରୀ, ବୁଝିଲ ନା? ମାନେ ଅଧିକାରୀ ଭାଇ ଅଧିକାରୀ ଅଧିକାରୀ ଭାଇ ଅଧିକାରୀ। ଆଉ ହାତଟା ମିଳେଇ ଦିଅ, ହାତ ମିଳେଇ ଦିଅ। କେତେ ଥର ହାତ ମିଳିବା? ଗୋଟେ କାମ କରିବା, ଚାଲ କୋରସରେ ଗୋଟେ ହସିଦେବା, ହସିନା। 1-2-3 ହଉନି। ଆଉ ମୋର ତ ନାହିଁ, ମୁଣ୍ଡରେ ଦର୍ଜ ହେଇଯାଇଛି, ଆଉ ଟାଣିଲେ ବାହାରୁନି ହସ। ତମର କ'ଣ ଏମିତି ଗୋଟେ କ'ଣ ଏମିତି ହେଇଗଲା, କାହିଁକି ହସଟା ବାହାରୁନି? ଭାଇ କହନି, ସସ୍ପେଣ୍ଡ ହେଲା ଭଳିଆ ଗୋଟେ ହେଇଥିଲେ ହେଇଥାନ୍ତା ନା, ଆଉ ଗୋଟେ ବାଗିଆ ହେଇଥାନ୍ତା, ଗୋଟେ କ'ଣ ଗୋଟେ ସସ୍ପେଣ୍ଡ ହେଇଛି ଗୋଟେ।
ନକରିଆ କାମଟା କରୁ କରୁ ଗୋଟେ ହେଇଗଲା, ସେଥିରେ ସସ୍ପେଣ୍ଡ ହେଇଗଲି ବା ପୁରା ଦରଜ ହେଇଯାଇଛି ପେଟ ଫେଟ, ଆଉ କ'ଣ ବସ ବାହାରୁଛି। ହଁ, ଯିଏ ନ କରିବା କାମଟା କରିପାରୁଛି ସିଏ ବା ହେଉଛି ସରକାରୀ ଅଧିକାରୀ। ଇଟ୍ସ ପାର୍ଟ ଅଫ୍ ଆୱାର ଡ୍ୟୁଟି। ତମେ କେମିତି ସସ୍ପେଣ୍ଡ ହେଲ ମୁଁ କାଲି ସେଇ କଥା ଭାବୁଛି। ମାନେ ମୁଁ କିଛି ବିଶେଷ କରିନି, ଆକ୍ଚୁଆଲି ଗୋଟେ ନ ଖାଇବା ଜିନିଷ ମୁଁ ଖାଇଦେଇଛି। ତମେ ସରକାରୀ ଚାକିରି କରିଛ, ସରକାରୀ ଚାକିରି କରିକି ନ ଖାଇଲେ ଏଇଟା ଗୋଟେ କଥା, ସିଏ ଗୋଟେ କଥା। ଆଚ୍ଛା ଭାଇ, ଆଜ୍ଞା, ଇଏ ତମେ ସେ ମାଷ୍ଟର ମାନଙ୍କ ଠାରୁ ଲାଞ୍ଚ ଫାଞ୍ଚ ଖାଇଦେଲ କି? ଓହୋ ସାର୍, ସେଗୁଡ଼ା କ'ଣ ଖାଇଥିଲେ? ମୁଁ ଏମିତି ମୁହଁ ଆମ୍ବିଳା କରିକି ଆସିକି ଲୋକସେବା ଭବନ ଆଗରେ ବସିଥାନ୍ତି। ଆଚ୍ଛା, ତମେ ସେ ଯେଉଁ ଛୁଆଙ୍କର ସେ ଯେଉଁ ଜାମା ପଠା ବୁଟ ଫୁଟ ଭଲ ମନ୍ଦ ଯେଉଁ ଆସୁଛି ସେଇଥିରୁ ବୋଧେ ମାରିକି ଖାଇଦେଇଛ? ଆଉ ଆପଣ ଟୋଟାଲି ଜାଣିଲେ, ଆଉ ଯେଉଁ ଜାମା ବୁଟ ଆସୁଛି ତା ହିସାବ ଆମ ପାଖରେ ଯେତିକି, ଗାର୍ଡିଆନଙ୍କ ପାଖରେ ତାଠୁ ଅଧିକା। ଗାର୍ଡିଆନ ଭିଡ଼େଇ ଯାଉଛନ୍ତି, ମା ମାନେ ମୋ ଝିଅର ଜୋତା କାହିଁକି ଛୋଟ ହେଲା ମାପ ନେଇ ନଥିଲ, ସେ ଜୋତା ଖାଇବି କ'ଣ ଜୋତା ଖାଇବାକୁ? ଝିଅ ମା ଛାଡ଼ିଦେବ, ତମେ ତାହେଲେ ହେଲ କ'ଣ ପାଇଁ ନା ଜାଣୁଛି, ତଥାପି କହୁଛି। ହଁ, ଅଲଜିଆ ହେଇକି କହିଦିଅ। ଚିକେନ୍ ଖାଇକି ମୁଁ ସସ୍ପେଣ୍ଡ ହେଇଛି। ହେ ଭଗବାନ, କିଏ ଚିକେନ୍ ଖାଇକି ଇଏ ସସ୍ପେଣ୍ଡ ହେଇଛନ୍ତି? ହଁ ଭାଇ, ଆଜ୍ଞା, ଇଏ ଲୋକ ଖଣି ପାଣି ସିମେଣ୍ଟ ଗୋଡ଼ି ମାଟି ଏ ଇଞ୍ଜିନିୟର ଗୁଡ଼ା ତରଳ ପିଚୁ ଖାଇଦେଇକି ସେ ସଣ୍ଡ ହେଇକି ବୁଲୁଛନ୍ତି, ଇଏ ତମେ କ'ଣ ଟିକେ ଖାଇଦେଲ ସସ୍ପେଣ୍ଡ? ଆକ୍ଚୁଆଲି ଆହୁରି ଗୋଟେ ନାଜ କଥା ଅଛି, ହସ କଥା କହିଲେ ଆପଣ ହସି ପଡ଼ିବେନି ସାଙ୍ଗେ ସାଙ୍ଗେ। କ'ଣ କହୁନା ଭାଇ, ଚିକେନ୍ ଖାଇକି ଯଦି ସସ୍ପେଣ୍ଡ ହେଇଥାନ୍ତି, ଗୋଟେ ଆତ୍ମାକୁ ବୁଝେଇ ଦେଇଥାନ୍ତି, ଆତ୍ମା ଶାନ୍ତି କରିକି ଗୋଟେ ନନ୍ଭେଜ୍ ଖାଇଦେଲି, ହଉ ହଉ ଦେଖିବା ତାହେଲେ ମାସେ ଦୁଇ ମାସ ଘରେ ବସିଯିବା, କାହାକୁ କେମିତି କହିକିରି ପୁଣି ଫେରି ଆସିବା। ଆକ୍ଚୁଆଲି ସେତକ ଚିକେନ୍ ବି ଖାଇନି। ତମେ ଚିକେନ୍ ବି ଖାଇନ? ନା। ତମେ ଖାଇଲ ତାହେଲେ କ'ଣ? ଆରେ ଭାଇ, ମୁଁ କଲରା ଖାଇଲି, କିଏ ଗୋଟେ ଚିକେନ୍ ଚିକେନ୍ ହେଲା କରିଦେଲା, ମୁଁ ସସ୍ପେଣ୍ଡ। ହେ ଭଗବାନ, ଇଏ ତମେ ସରକାରୀ ଚାକିରି କରିବା ପାଇଁ ତମର ଯୋଗ୍ୟତା ନାହିଁ କାହିଁ? ଏ ତମ ଭଳିଆ କିଏ କଲରା ଖାଇକି ସସ୍ପେଣ୍ଡ ହେଉଛି କହିଲା ମତେ? ଓ ହୋ ହୋ ବାବୁ, କିଛି କହୁନି ବୋଲି ତ ବହୁତ କଥା କହୁଛ। କ'ଣ? ମୁଁ ତ ଶିକ୍ଷା ଅଧିକାରୀଟା ମାଷ୍ଟରଙ୍କ ନୁକୁଟା। ତମେ ପୁଲିସ ବାବୁଟି? ହଁ, ମୁଁ ପୁଲିସ ବାବୁ ନୁହଁ, କ'ଣ ସନ୍ଦେହ ଅଛି ନା? ବେଶୀ କାଢୁଆ ଦେଖାଉଛ, ତମେ କାହିଁକି ଏମିତି ଜବରଦସ୍ତିଆ ଟ୍ରାନ୍ସଫର ହେଇଛ ବା ଚେର ଉପାଡ଼ିକି ଫୋପାଡ଼ି ଦେଲେ, କ'ଣଟା ଏମିତି କରି ପକେଇଲ କି? ଓ ଆକ୍ଚୁଆଲି ଗୋଟେ ଛୋଟିଆ ମିଷ୍ଟେକ୍ ଗୋଟେ ହେଇଗଲା ହେଇଛି ନା, ସିଏ ଅନ୍ ଡ୍ୟୁଟି ଟିକେ ମୁଁ ନେଇଗଲି ଆଉ। ଇଏ ପୁଲିସ ଆଜିକାଲି ପେଙ୍କାଳି ବା ଧରିକି ବୁଲୁଛନ୍ତି ରାସ୍ତାରେ, କିଏ ନେଇଛି ଫୁଙ୍କିବ ଚେକ୍ କରିବେ, ଇଏ ପୁଲିସ ବାବୁ ଅନ୍ ଡ୍ୟୁଟି ନେଇଗଲେ। ନା ହୋ, ତମେ ଯେଉଁଟା ଭାବୁଛ ସେଟା ନୁହେଁ, ମାନେ ଏଇଟା ନେଇ ନା। ଆଉ ଦେଖ, ମୁଁ ଗୋଟେ ଆସାମୀକୁ ଧରିକି ଆଣିଲି, ମାନେ ସେ ଆସାମୀଟା ପୁଣି ଏମିତି ସେମିତି ଆସାମୀ ନୁହେଁ, ପୁରା ନାଁ ଶୁଣିଲେ ଥର ହର ପୁରା ଲୋକଙ୍କର ପୁରା ଖୁନି ଆସାମୀ। ଆଉ ଧରିକି ଆଣିଲି, ବାଟରେ ଗୋଟେ କ'ଣ ଗୋଟେ ମନ ହେଲା, ସମସ୍ତେ ନେଉଛନ୍ତି, ମୁଁ ଗୋଟେ ଖାଚୁଣି ଗୋଟେ ନେଇଗଲି ସେଲ୍ଫି ନେଇଯାଇଛି। ତାପରେ ତ ଟ୍ରାନ୍ସଫର ଜବରଦସ୍ତି, କ'ଣ କରିମି ଆଉ? ଏଇଥିରେ କାଢୁଆ ଦେଖାଉଛନ୍ତି ଆପଣ, ମୁଁ କେଡ଼େ କାଢୁଆ ଚିନ୍ତା କଲେ, ମୁଁ ଆପଣଙ୍କଠୁ ସୁପର କାଢୁଆ, ତାପରେ ବି ସସ୍ପେଣ୍ଡ ହେଇକି ବସିଛି। ଦେଖନ୍ତୁ, ମୁଁ ସ୍କୁଲକୁ ଯାଇଛି ଇନ୍ସପେକ୍ସନରେ, ଇନ୍ସପେକ୍ସନରେ ଯାଇଛି, ମଧ୍ୟାହ୍ନ ଭୋଜନ ଟାଇମ୍ ହେଲା, ଛୁଆ ଗୁଡ଼ାକ ସବୁ ଖାଇ ବସିଲେ, ସେଇଠି ଛୁଆ ଖାଉଛନ୍ତି ନିରଳା ଭାତ ଡାଲି ପାଣି, ମୁଁ ଏଇ ସାଇଡ଼୍ରେ ବସିଲି, ତିନି ଚାରିଟା ଆଇଟମ୍ ସାଙ୍ଗରେ ମୁଣ୍ଡା ମୁଣ୍ଡା ନାଦି ଦେଇଗଲି ନାଦି ଦେଇଗଲି, କିନ୍ତୁ କାମ ଦେଖି ଛୁଆ ଗୁଡ଼ା ଭାତ ଡାଲି ଖାଉଛନ୍ତି, ତମେ ତାଙ୍କ ସାଇଡ଼୍ରେ ବସିକି କେଉଁ ହିସାବରେ ଚିକେନ୍ଟା ଖାଉଥିଲ? ହଁ, ଛୁଆଙ୍କର ତ ନାଳ ଗଡ଼ିଥିବ। ଆପଣ ବୁଝୁନାହାନ୍ତି, ଆପଣ ଭାବୁଥିବେ ମୁଁ ଗୋଟେ ଅବିବେକୀ ନୁକୁଟା, ଆଉ ନା ମୋ ବିବେକ ଯେତିକି ଆପଣ ଇମାଜିନ୍ କରିପାରିବେ ନାହିଁ। ଘଟଣା କ'ଣ ହେଇଛି ଶୁଣନ୍ତୁ, ମୁଁ ଯଦି ଚିକେନ୍ ଆକ୍ଚୁଆଲି ଖାଇଥାନ୍ତି, ଆମ ସ୍କୁଲରୁ ଦିଦି ସାକ୍ଷୀ ଅଛି, ସବୁ ମିଡ଼ିଆରେ ବୁଲିକି ସାକ୍ଷୀ ଦେଇଛି, ମୁଁ ଯଦି ଆକ୍ଚୁଆଲି ଚିକେନ୍ ଖାଇଥାନ୍ତି, ଛୁଆଙ୍କୁ ଖଣ୍ଡେ ଖଣ୍ଡେ ଦେଇଥାନ୍ତି, ମୋର ଇଚ୍ଛା ହେଉଥିଲା, ମୁଁ ଆକ୍ଚୁଆଲି କଲରା ଭଜା ଖାଉଥିଲି, ଦିଦି ତା ଘରୁ ଆଣିଥିଲା ମସଲା ଦିଆ କଲରା ଭଜା ବଢ଼ାଇଲା, ଛୁଆ ଗୁଡ଼ାକ କ'ଣ କଲରା ପିତା ଖାଇବେ ନା, ଠୁଠା କରିକି ନଷ୍ଟ କାହିଁ କରିବେ? ମୁଁ ଗୋଟେ ଡାଇବେଟିସ୍ ଲୋକଟା, ନଭେରେ ଦୁଇ ଚାରି ନାଦି ଦେଲି ନାଦି ଦେଲି ନାଦି ଦେଲି ଆଉ କ'ଣ। ଆଚ୍ଛା, ଯଦି ତମେ କଲରା ଖାଇଛ ଯେତେବେଳେ ସସ୍ପେଣ୍ଡ କଲେ, ତମେ ସେଇ କଥା କହିଲନି? ଆରେ ଭାଇ, କହିବା ଯାଏ ସୁଯୋଗ କିଏ ଦେଲା? ଆଉ ବିଶ୍ୱାସ କରିବନି, ମୁଁ ସେ ସ୍କୁଲ ବାରଣ୍ଡାରେ ବସି ଖାଉଥିଲି, ହାତ ଧୋଇଲା ବେଳକୁ ହେଡ଼ମାଷ୍ଟର ତାଙ୍କର ଗୋଟେ ଛୋଟିଆ ଟର୍କିସ୍ଟା ଥିଲା ଦେଲେ, ମୁଁ ହାତ ପୋଛୁଛି, ମୋ ମୋବାଇଲ ଟୁମ୍ କିନି ବାଜିଲା, କାଢ଼ିକି ଦେଖିଲା ବେଳକୁ ମୋରି ଭିଡ଼ିଓ ଭାଇରାଲ ହେଇସାରିଲା ଏଇ ମାର୍କେଟରେ, ଖେଳିଗଲାଣି ଛିଞ୍ଛତର ହେଇକି, ମୋର ଆଉ ଚାନ୍ସ ଅଛି ନା ଏକ୍ସପ୍ଲାନେସନ ଦେବାକୁ? ଇଏ ମୁଁ ଖାଲି ଗାଡ଼ିରେ ସେଲ୍ଫି ନେଇକି ଆସିକି ଥାନାରେ ପହଞ୍ଚିଲା ବେଳକୁ
से थानार तो ओले जी देखला को मोरी वायरल वायरल माने तेमे भी वायरल अफेक्टेड मु भी वायरल अफेक्टेड कोना से की अफेक्ट ये ऑन ड्यूटी खुनी आसामी संगे रे गर्लफ्रेंड स्टाइल रे जो सेल्फी नेला इटा को ड्यूटी बा किछि पुरना भाव थेला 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 ना तमे ता भाबो जो सेटा नेलो के हमर एटा ड्यूटी ड्यूटी हां चोर संगे आसामी संगे फटो नवा ड्यूटी आमर एटा ड्यूटी केंती जेतले मद गंजई भलो मंद आमे धरुचु ताको संगे फटो उठौचु ना नै हां हां मु देखि छी टीवी रे देखाई ए मद टिणा गंजई बस्ता आसामी छै त फटो चोरु को धैले कोन करछ चोरु को धैले आ डबल फटो डबल आ गोटा सिलटा धरे कि फटो उठौचु केंती दतो चोर नै हां आ गोटा ता संगे छिडा के फटो उठु आ सेइथि पई गोटा खुशी रे नै गलो आ किंतु एटा ठीक न सरकारी फोटो अलगा ये गर्लफ्रेंड पुओ जो सेल्फी अलगा मु कोन सरकारी अफसर ते एति की बुझी परनि तमे को भाबे रे नै छ एटा कोन तमे ड्यूटी आ तमे जोटा कलो मु कोनटा कलो तमे जो छुआ के संगे बसी की मध्यान भोजन छुआ खाउ छन तमे साडे चिकन गेफी देलो सेटा तमे ड्यूटी भाई गोटा कथा सुन कोन मध्यान भोजन खायटा हम ड्यूटी पचारनु काई की केमिति आमर सरकार चिट्ठा अछि हां गोटे पिला पछा चाउल केते ग्राम पड़ब डाली केते ग्राम नुनो केते ग्राम तेल केते ग्राम सब चिट्ठा अछि से अनुसार परफेक्ट क्वालिटी रोसे होउछि कि नै हमें केति जानि खाली सिना जानि टेस्ट नकल कोन आखिरे देखि कहि देबो क्वालिटी अछि कि नै आ खा टेस्ट करियो बोली कोन छुआ के संगे रे चिकन आ कलरा भजा तमे खाइबो ए भाई चिकन टोटली सिटी पसी नै नॉन वेज पसी नै बाकी रहला कलरा भजा कथा बुझौछि घटनाटा सुन से कौन है डालमा माने कौन डाली आलू हाँ सोयाबीन तरकारी माने कौन सोयाबीन बड़ी आलू अंडा तरकारी माने कौन अंडा आलू खाली तो आलू हाँ ये आमे पूरा सरकारी अफसर पेट फट बाहर डायबेटिस है आमे से आलू रो क्वालिटी टेस्ट करू करू आमर एपटे सुगार क्वांटिटी बढ़ी जीवन से आम मास्टरणी दीदी गोटे कायदा कर कलरा भजा को साइड रे चाखणा करी कि रखते ले बैलेंस करबो आउ जति कि सुगर से पड़े पड़ीबो पड़े बैलेंस बनला छुआ कर टेस्ट कर कर आमे मर जाय देउ जे अच्छा ठीक कथा को जे हां हम अनहेरे तो नहंती बाबू माने को करचोंदी विचार करचोंदी देखिबा नाही आमे एक्चुअली कोन हेची भाई ड्यूटी करी कि फसी जाय छे मु जा भाऊ जी तमे भी से मु भी से आई जे तो बड़ बाबू को पाखु को देखा जाऊ बाबू माने केते बेले भितर को डाकु चोंती आ ब्रेक परे स्वागत बापा हिसाब रे आपण को कर्तव्य कोण पुओ को निजे गोड़ रे छेड़ा करेबे निजे काम निजे करेबा को सिखेबे ताकु इंडिपेंडेंट करेबे ए सब जिनिस करिला परे आपण को मन रे गोटे क्वेश्चन आसुथबो पुओ मो कथा बुझिबो तो मते पचारिबो तो आज्ञा मु पुओ पई सब व्यवस्था कर देछि जेमिति से मते पचारिबो आ मो कथा बुझिबो आउ कहिबो बापा एमिति थांतु आउ एमिति दौ थांतु डी ओ डी चा पिचा डी अरे डी कोन आज कोन भारी नाळे करी डाकिलुनु डी माने कोन डी माने डाड डाड ये केते बकरिया बापा पुओ को केते बकरा डाकुसंदी बापा डाडी बाबा केते बकरा डाकुसंदी आ मु टिके मो बापा गजे डी डाड रु डी कर देलियो अच्छा अच्छा ता माने आज तोर उद्देश्य किछ मंद अछि पहिलु पहिलु तो उद्देश्य टा कोन डाड लगा 5000 देला ए 5000 रे हां अरे 5000 नै तो करिव कोन एटे संग साथी बुलिया जाउछंती एटे बुलिया जाइथन दे पार्टी वाटी करिते मजा करी ओएस करते आइथन दे ओ अच्छा अच्छा ओएस करबा को बापठु 5000 टका नबु काई तू काम करनु तू रोजगार करू रोजगार करियो को प्रबल आग्रह प्रबल इच्छा आ मना के कला सरकार सरकार मना करछन सरकार तते रोजगार करिया को मना करछन देखु ना जी टंकी गया चावल देले लोग पेटे खाइ देले गांछ को पळेले के तास बाडेला के लुडु बाडेला के गुली खटी गला ये केते प्रकार काम करछन के काम करिया को चाहु बिलो पडिया पडछि तमे मूल्या खोजले मिलु छि कुआ ता माने कोन सरकार कहउछन काम करो ना एमति खोडिया हेकरी घरे बसो की कथा कहच ये राशन खाडे खंडे खंडे धरई दौंती राशन कार्ड धरे बदल जी आपॉइंटमेंट लेटर खंडे खंडे धरते 30 टका चावल किलो हेले भी लोक किणी खाते ना नहीं कह हाँ किणी खाते
ତିରିଶ ଟଙ୍କା କ'ଣ, ପଚାଶ ଟଙ୍କା ହେଲେ ବି କିଣିକିରି ଖାଆନ୍ତି। ବାସ୍, ସରକାର ରୋଜଗାର ନ ଦେଇ ରାସନ କାର୍ଡ଼ ଖଣ୍ଡେ ଦେଇଛନ୍ତି ମାନେ କ'ଣ? କ'ଣ ତା ମାନେ ହେଲା ମାହାଳିଆ ଖାଅ, ହେଣ୍ଡି ମାରି ବୁଲ। ମୁଁ ଯଦି ତତେ ପାଞ୍ଚ ହଜାର ଦିଏ, ତୁ କୋଉ ହେଡ଼ରେ ଖର୍ଚ୍ଚ କରିବୁ? ତା ବଜେଟ ମତେ ଦେଲୁ। ପାଞ୍ଚ ହଜାର ଟଙ୍କା ଦେଲେ ଡ୍ରେସ୍ ଜୋତାରେ ତିନି ହଜାର ପଳେଇବ। ଡ୍ରେସ୍ ଜୋତାରେ ତିନି ହଜାର? ବାକି ଦୁଇ ହଜାର କରିବୁ କ'ଣ? ବହୁତ ଅନ୍ୟାନ୍ୟ ଖର୍ଚ୍ଚ ଅଛି, ତମେ ଏତେ କଥା କାଇଁ ଚିନ୍ତା କରୁଛ? ପାଞ୍ଚ ହଜାର ଦେଲ। ମୋ ପାଖରେ ଟଙ୍କା ଫଙ୍କା ନାହିଁ କି ମୁଁ ତତେ ପାଞ୍ଚ ହଜାର ଦେଇପାରିବିନି। ଯାଉନୁ ରୋଜଗାର କରିବୁ, ଯା। କେତେ ଥର କହିବି କହିଲ ସେଇ କଥାଟା? ସରକାର ପରା ମନା କରିଛନ୍ତି, ସରକାର ମନା କରିଛନ୍ତି ରୋଜଗାର କରିବାକୁ, ବୁଝିପାରୁନ? ଏଇଠି ବାପା ଶୁଣ, ମୁଁ ବାପାରୁ ଡାଡ଼ କରିଦେଲି, ତମେ କିଛି ବୁଝୁନ। ଇଏ ବିପିଏଲ୍ କାର୍ଡ଼ ଯାହାର ଥିଲା, ସେ ପିଲାଙ୍କୁ ସ୍କୁଲରେ ଡ୍ରେସ୍ ଜୋତା ସବୁ ମିଳୁଥିଲା, ଏବେ ସରକାର ନିୟମ କରିଦେଲେ ସବୁ ପିଲାଙ୍କୁ ମିଳିବ, କଲେ ନା ନାହିଁ? କରିଛନ୍ତି, ସରକାର ନିୟମ କରିଛନ୍ତି, ଏଥିରେ ଅସୁବିଧା କ'ଣ ହେଲା? ବାସ୍, କଥା ତ ସେଇଠି, ଆଉ ସରକାର ନିୟମ କରିଛନ୍ତି। ଆଚ୍ଛା, ସରକାର ତ ସବୁ ବାଣ୍ଟୁଛନ୍ତି, ସବୁ କରୁଛନ୍ତି, ଗୋଟେ କଥା ମୋତେ କହିଲ, କିନ୍ତୁ ଗୋଟେ ଜିନିଷ କରିନାହାନ୍ତି। କ'ଣ ଏ ଜିନିଷ କରିଛନ୍ତି କି? ଯିଏ ପିଲା ଫାର୍ଷ୍ଟ ଡିଭିଜନ୍ ପାଇବ ତାକୁ ପୁରା ପରମାନେଣ୍ଟ ଚାକିରି ମିଳିବ, 100% ଚାକିରି ମିଳିବ, ଏ ନିୟମ କରିଛନ୍ତି କି? ନାଇଁ, ଡ୍ରେସ୍ ଜୋତା ମାଗଣା ମିଳିବ, ତା ଛଡ଼ା ଖାଇବାକୁ ମାଗଣା ବି ମିଳୁଛି। ଏ କଥା କାହିଁ ମୋ ଜାଣିବାରେ ନିୟମ କରିନାହାନ୍ତି? ନା। ବାସ୍, ସେତିକିରେ ବୁଝିପାରୁନ? ମାହାଳିଆ ଖାଅ, ଅୟସ କର। ଇଏ ସରକାର ଫର୍ମୁଲା ମାନିକି ଟଙ୍କା ପାଞ୍ଚ ହଜାର ଦେଲ। ମୋ ପାଖରେ ଟଙ୍କା ନାହିଁ କି ମୁଁ ଦେଇପାରିବିନି। ତମେ ଦବ, ଅଳ୍ପ ଦବ, ହଉ ହେଲା, ମୁଁ ତତେ ପାଞ୍ଚ ହଜାର ଦେବି। ଆଚ୍ଛା, ତିନି ହଜାର ତୁ ଡ୍ରେସ୍ ଆଉ ଜୋତାରେ ଖର୍ଚ୍ଚ କରିବୁ, ଆଉ ଦୁଇ ହଜାର କରିବୁ କ'ଣ ମତେ କହ? ତମର କ'ଣ ହେଲା? ମୋର କ'ଣ ହେଲା? ମୋ ଇଚ୍ଛା, ମୁଁ ଆୟୁଷ କରିବି ନେଇ କ'ଣ କରିବି, ତମର କ'ଣ ହେଲା? ମୁଁ ତ ବାପ କିରେ, ମୋଠୁ ତୁ ଟଙ୍କା ନେବୁ, ମତେ ହିସାବ ଦବ ନାହିଁ? ଦବାକୁ ଭାରି ଇଚ୍ଛା, ଆଉ ମନା କିଏ କରୁଛି? ସରକାର, ସରକାର ମନା କରୁଛନ୍ତି, ସରକାର ମନା କରୁଛନ୍ତି। ଇଏ ଦେଖ, ଇଏ ଏଡ଼େ ବେହିଆଟା ତୁ ହଇରେ, ଇରେ ମୁଁ ତ ବାପ, ମୁଁ ତତେ ଟଙ୍କା ଦେବି, ସରକାର ମନା କରିବାକୁ କିଏ? ନାଇଁ ନାଇଁ, ସରକାର ମନା କରିବାକୁ କିଏ? କାଳିଆ ପଇସା, ସରକାର ଡାଇରେକ୍ଟ କ୍ୟାସ୍ ଦେଲେ ଦେଲେ ନା ନାଇଁ? ଦେଲେ ମାନେ କିରେ, ସେକେଣ୍ଡ କିସ୍ତି ଦେଇକି ଥାର୍ଡ଼ କିସ୍ତି ଦେବାକୁ ବସିଲେଣି, ଜାଣିଛ ଟି? ହଁ, ପଚାରୁଛନ୍ତି ସରକାର କାହାକୁ ପଚାରୁଛନ୍ତି ସେ ପଇସା ନେଇ କ'ଣ କଲ କ'ଣ ନାହିଁ? ପଚାରିବେ କ'ଣ? ନାଇଁ ନାଇଁ, ପଚାରିବେ କ'ଣ କିରେ, କାଳିଆ ପଇସା ନେଇକରି ତାକୁ ଖାଇକିରି ଧୂଆଁ କରିସାରିଲେଣି, ଆଉ ପଚାରିବେ କ'ଣ? ହଁ, ଯିଏ ଚାହିଁଲା ଖାଇଲା ପିଇଲା, ଅୟସ କଲା, ଧୂଆଁ କଲା, ସରକାର ତାକୁ ପଚାରିଲେ କି ସେ ପଇସା ନେଇ ତମେ କୋଉ ହେଡ଼ରେ କୋଉଠି କ'ଣ କେମିତି ଖର୍ଚ୍ଚ କଲ କିଛି ପଚାରିଲେ କି? ସରକାର ପଚାରିଲେ ଆଉ ମୁଁ ଯଦି ପଚାରି ନ ପାରିବି, ତାହେଲେ ମୋ ପାଖରେ ଟଙ୍କା ନାହିଁ କି ମୁଁ ଟଙ୍କା ଦେଇପାରିବି ନାହିଁ? ଏ ତମେ ଲୋନ କରିକି ଦଉନ, ତତେ ଲୋନ କରିକିରି ମୁଁ ଟଙ୍କା ଆଣିଦେବି, ତୁ ଡ୍ରେସ୍ ଜୋତା କିଣିକିରି ଅୟସ କରିବୁ, ଯା ହଉ ରେ ଯୋଗ୍ୟମତ ପୁଅ। ଆଉ ମାହାଳିଆ ବାଣ୍ଟିବାକୁ ଯଦି ସରକାର ଲୋନ କରିପାରୁଛନ୍ତି, ଇଏ ତମେ ଗୋଟେ ବୋଲି ପୁଅ ମୁଁ ତମର, ଇଏ ମୋତେ ଦବାକୁ ତମେ ଲୋନ କରିବନି? ତା ମାନେ ମୁଁ ଋଣ କରିକିରି କୁଆଡ଼େ ଘିଅ ବାଣ୍ଟିବି? ବାସ୍, ସେଇଟା ତ ପଲିଟିକ୍ସ। ଯଦି ତମେ ପୁଅକୁ ଋଣ କରିକିରି ପଇସା ନ ଦବ, ଲୋନ କରିକି ପଇସା ନ ଦବ, ଘରର ମୁଖ୍ୟ ହବ କେମିତି? ଏବେ ଆଜ୍ଞା, ନେତା ଆଉ ଜନତାଙ୍କ ସମ୍ପର୍କ ଏମିତି ହେଇଗଲାଣି। ଆଜ୍ଞା, ଆଜି ପାଇଁ ପଲିଟିକାଲ ଏଣ୍ଟରଟେନମେଣ୍ଟ ନ୍ୟୁଜ୍ ଏତିକି, ବଟ୍ ପୁଣି ଥରେ ଦେଖା ହବ ନେକ୍ସଟ ୱିକ୍ ଇନ୍ ୟୋର ଫେଭରେଟ୍ ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ, ଇନ୍ ୟୋର ଫେଭରେଟ୍ ଶୋ ଭାଇ ସବୁ ରାଜନୀତି। ଟିଲ୍ ଦେନ୍ ମୁଁ ଆଜ୍ଞା ରହୁଛି, ନମସ୍କାର। ଭାଇ ସବୁ ରାଜନୀତି।